ସତ୍ରୁପା ବର୍ତ୍ତମାନ ଆପଣ କେଉଁ ପର୍ଟିକୁଲାରଲି ଅଞ୍ଚଳରେ ଅଛନ୍ତି ଆଉ ବର୍ତ୍ତମାନରେ ପାଗରେ କ'ଣ ପରିବର୍ତ୍ତନ ଆସିଛି? ବର୍ଷାର ମାତ୍ରା କମ୍ ରହିଥିଲା, କିନ୍ତୁ ଯେତେବେଳେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଯେତେବେଳେ ଯେତିକି ଓଡ଼ିଶା ମୁହଁ ଆଡ଼ୁ ହେଉଛି, ଓଡ଼ିଶାକୁ ଯେତିକି ପାଖଉଛି, ବର୍ଷାର ମାତ୍ରା ସେତିକି ବଢ଼ୁଛି। ପାରାଦ୍ୱୀପରେ ଏହାର ବିଶେଷ ପ୍ରଭାବ ନ ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହୁଥିଲା, କିନ୍ତୁ ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା, ଏଠି ମଧ୍ୟ ପବନର ବେଗ ବିଶେଷ ମାତ୍ରାରେ ନ ରହିଲେ ମଧ୍ୟ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଲଗାତାର ଭାବରେ ଯେତିକି ଘଣ୍ଟା ହେଲା ଏଠି ବର୍ଷା ହେଉଛି। ଏବଂ ମୁଁ କ୍ୟାମେରା ପର୍ସନ୍କୁ କହିବି, ଯାହାଫଳ ଭାବରେ ଏଠି କ'ଣ ଚିତ୍ର ଦେଖିବେ, ଯୋଉ ଅଶାନ୍ତ ସମୁଦ୍ର ଦେଖିପାରୁଥିବେ, ଯୋଉ ଚିତ୍ର ରହିଛି ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ସାଧାରଣ ଲୋକଙ୍କୁ ଏବଂ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ଏଠି ବାରଣ କରାଯାଇଛି। ଏବଂ ସମୁଦ୍ର କୂଳରେ ଥିବା ଯୋଉ ଷଣ୍ଢକୁଦ ବସ୍ତି ରହିଛନ୍ତି, ବସ୍ତି ବାସିନ୍ଦା ଯେତେବେଳେ ଯିବା ପାଇଁ ପ୍ରସ୍ତୁତ ନଥିଲେ, ସେତେବେଳେ NDRF ଟିମ୍ ଏଇ ଜାଗାରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ତାଙ୍କୁ ପହଞ୍ଚାଇ ତାଙ୍କୁ NDRF ଟିମ୍ ସେମାନଙ୍କୁ ବୁଝାସୁଝା କରି ଆଶ୍ରୟସ୍ଥଳୀକୁ ନେଇଛି। କିନ୍ତୁ ଲୋକଙ୍କର ଯାହା ଆମେ ପ୍ରତିକ୍ରିୟା ନଉଥିଲୁ, ସେମାନଙ୍କର ଗୋଟିଏ ହିଁ କଥା ଆସୁଥିଲା କି ଆମେ ଆଶ୍ରୟସ୍ଥଳୀକୁ ଯିବୁ, ଆମେ ଯେତେବେଳେ ଯିବୁ ଯେତେବେଳେ ଆମକୁ ସରକାର ସମ୍ପୂର୍ଣ୍ଣ ଭାବରେ ସେଠି ସଂକ୍ରମଣ ମୁକ୍ତ ବୋଲି ଆମକୁ କହିପାରିବେ, ସେହି ସମୟରେ ଆମେ ଯିବୁ ବୋଲି କହୁଥିଲେ। କାରଣ ଗୋଟେ ଡବଲ ଚ୍ୟାଲେଞ୍ଜ ଏବେ ହେଇଯାଇଛି, ଗୋଟେ ପଟେ ଭାଇରସ ଆଉ ଗୋଟେ ପଟେ ବାତ୍ୟା, ତ ନିହାତି ଭାବରେ ଏକ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ଆଶ୍ରୟସ୍ଥଳୀ ମାନଙ୍କରେ ମଧ୍ୟ ଲୋକଙ୍କର ଭିଡ଼ ଲାଗିକି ରହୁଛି, ଯାହାଫଳରେ ଭାଇରସକୁ ନେଇକି ତାଙ୍କ ମନ ଭିତରେ ଗୋଟେ କୋଉଠି ନା କୋଉଠି ଭାଇରସ କରୋନାରେ ସେମାନେ ସଂକ୍ରମିତ ହୋଇଯିବେ ବୋଲି ତାଙ୍କ ମନ ଭିତରେ ଆଶଙ୍କା ରହୁଛି। ଆଉ କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖନ୍ତୁ, ଯାହା ଦେଖିପାରୁଥିବେ ପାରାଦ୍ୱୀପର ଚିତ୍ର ଆମେ ଦେଖାଉଛୁ, ରାସ୍ତାଘାଟ ସେତେବେଳେ ସକାଳୁ ଏଠି ଲୋକେ ଯିବା ଆସିବା କରୁଥିଲେ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଇ ରାସ୍ତାକୁ ବି ମଧ୍ୟ ବନ୍ଦ କରି ଦିଆଯାଇଛି। କେବଳ NDRF ଟିମ୍ କଥା କୁହନ୍ତୁ ବା ଗଣମାଧ୍ୟମ କଥା କୁହନ୍ତୁ, ସେମାନଙ୍କୁ ଏଇ ରାସ୍ତାରେ ଯିବା ଆସିବା ପାଇଁ ଦିଆଯାଉଛି, ସାଧାରଣ ଲୋକଙ୍କୁ ସେମାନଙ୍କୁ ଏଇ ରାସ୍ତାରେ ଯିବା ଆସିବା ପାଇଁ ଦିଆଯାଉଛି, ସାଧାରଣ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ପାରଣ କରାଯାଇଛି। ଏବଂ ପବନର ବେଗ ବିଶେଷ ମାତ୍ରାରେ ନ ରହିଲେ ବି ମଧ୍ୟ ପବନର ବେଗ ବି ସକାଳୁ ବର୍ତ୍ତମାନ ହେଉଛି, ଏହାର ପ୍ରଭାବ ସମୁଦ୍ର କୂଳିଆ ଅଞ୍ଚଳ ଯେତିକି ବି ରହିଛି, ସମୁଦ୍ର କୂଳରେ ଯେତିକି ବି ଜିଲ୍ଲା ଅଛି ଓଡ଼ିଶାର, ସବୁ ଜିଲ୍ଲା ଗୁଡ଼ିକରେ କିଛି କୋଉଠି ଅଧିକ ହେଲେ ବି କୋଉଠି କମ୍ ହେଲେ ବି ତାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ କୋଉଠି ନା କୋଉଠି ତାର ଗତିପଥକୁ ନେଇକି ଯେତେବେଳେ ତାକୁ ବୈଜ୍ଞାନିକ ମାନେ ଆକଳନ କରୁଛନ୍ତି, ଆମେ ପୂର୍ବରୁ ଅନେକ ବାତ୍ୟା ଦେଖିଦେଇଛି, ନୁହେଁ ସମସ୍ତଙ୍କର ଆକଳନ ଖୁବ୍ ସମସ୍ତଙ୍କର ଆକଳନ ଖୁବ୍ ଶୀଘ୍ର ଚାନ୍ଦିପୁର ବାଲେଶ୍ୱର ଏଇ ଜାଗାରେ ବିଶେଷ ପ୍ରଭାବିତ ରହିବ ବୋଲି କୁହାଯାଇଛି। ଆମେ ବର୍ତ୍ତମାନ ପାରାଦ୍ୱୀପରେ ଅଛୁ, ପାରାଦ୍ୱୀପର ଚିତ୍ର ଆପଣଙ୍କୁ ଦେଖାଉଛୁ, ପିକନିକ ଚିତ୍ର କିଭଳି ଭାବରେ ଏଠି ଯୋଉ ରହିଛି, ପବନର ବେଗ ବି ଧୀରେ ଧୀରେ ବଢ଼ୁଛି, ସକାଳରୁ ଯଦି ଏତେ ପର୍ଯ୍ୟନ୍ତ ଦେଖିବା ପବନର ମାତ୍ରା ବି ଧୀରେ ଧୀରେ ବଢ଼ୁଛି, ଏବଂ ବର୍ଷା କଥା ଯଦି କହିବା ବର୍ଷା ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ କୋଉଠି ନା କୋଉଠି ସମୁଦ୍ର ଭିତର ଦୃଶ୍ୟ ପୁଣି ଥରେ ଦେଖିବା ପାଇଁ କହିବି କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କୁ, ଆମେ ଲଗାତାର ଭାବରେ ଅର୍ଗସ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି, ବାତ୍ୟାର ପିକନିକ ଖବର ଆପଣଙ୍କୁ ଦେଖାଉଛି, କିଭଳି ଭାବରେ ଦେଖିପାରୁଥିବେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ହେଇକି ରହିଛି, ସମୁଦ୍ର ଭିତରକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, କୌଣସି ବି ବ୍ୟକ୍ତି ବିଶେଷକୁ ସମୁଦ୍ର ଭିତରକୁ ଯିବା ପାଇଁ ଛଡ଼ାଯାଉନାହିଁ। ତ ଇଏ ହେଉଛି ସେଠିକାର ଚିତ୍ର, ଆପଣ ଦେଖିପାରୁଥିବେ ବର୍ଷାର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏବଂ ଯାହା ରହିଛି ଆମେ ଯେତେବେଳେ କହୁଥିଲେ ପାରାଦ୍ୱୀପରେ ଏହାର ବିଶେଷ ପ୍ରଭାବ ନ ରହିଲେ ସେତିକି ସମୁଦ୍ର ଅଞ୍ଚଳ ରହିଥିବା ବେଳେ ନିଶ୍ଚିତ ଭାବରେ ଶତ୍ରୁପା, ଯାହା ଆମକୁ ପାଣିପାଗ ବିଶେଷଜ୍ଞ ମାନେ ମଧ୍ୟ ଯାହା ଆକଳନ କରିଥିଲେ ଏବଂ ଯେଉଁ ସୂଚନା ଦେଉଥିଲେ ଯେ ଜଗତସିଂହପୁର ଜିଲ୍ଲାରେ ଆଜି ସବୁଠୁ ଅଧିକ ବର୍ଷା ହୋଇଛି, ଜଗତସିଂହପୁରରେ ପାଖାପାଖି 110 ମିଲିମିଟରର ବର୍ଷା ହୋଇଛି, ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ପାରାଦ୍ୱୀପରେ ସ୍ଥିତି ଅଣାୟତ ହେଉଛି ଧୀରେ ଧୀରେ, କାରଣ ପବନର ବେଗ ବଢ଼ୁଛି। ଆମେ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ ଯେ ସେଠାରେ ବର୍ଷା ହେବା ସହିତ ପବନର ବେଗ ବଢ଼ୁଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶତ୍ରୁପା, ଆପଣ କୌଣସି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଥିଲେ କି? ତାର ଦୃଶ୍ୟ କ'ଣ ଥିଲା? ସଠିକ୍ ଭାବରେ ସେଠି ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି ନା ନାହିଁ? କିଭଳି ଭାବରେ ସେମାନେ କାହିଁକି ବାଟରେ ଆଶ୍ରୟସ୍ଥଳୀକୁ ଯାଉନାହାନ୍ତି, କାହିଁକି NDRF ଟିମ୍ ଆସିକି ତାଙ୍କୁ ବାରମ୍ବାର ଏଠି ବୁଝାସୁଝା କରୁଛନ୍ତି, ତାହା ପଚାରିଲା ବେଳେ ସେମାନଙ୍କର ଗୋଟିଏ ହିଁ ପ୍ରତିକ୍ରିୟା ଥିଲା,
ଭାଇରସ ର ଭୟ ଲୋକେ ଖାଇବା ପାଇଁ ଆମେ ପୂର୍ବରୁ ଅନେକ ଥର ଦେଖିଛେ କାହାକୁ ଖାଇବା ପାଇଁ ଦରକାର ଥାଏ କାହାକୁ ପିଇବା ପାଇଁ ଦରକାର ଥାଏ କିନ୍ତୁ ଲୋକଙ୍କ ଭିତରେ ଏଥର ମାତ୍ର ଗୋଟିଏ ହିଁ ଭୟ ଆମେ କିଭଳି ଭାବରେ ଆଶ୍ରୟସ୍ଥଳୀରେ ଭାଇରସ ମୁକ୍ତ ହେଇକି ରହିବୁ ଏବଂ ଯେତେବେଳେ ବି